ଆଜି ଧାନ ସେବା କେବଳ ବଜାର ମୁଖ୍ୟ କାରଣ ହେଉଛି ମୁଖ୍ୟ ଅଭିଯୁକ୍ତ ମାନଙ୍କୁ ଗିରଫ କରାଯାଇନି ଏବଂ 307 ଯୋଉଠି ଲାଗିବା କଥା ସେ ଜାଗାରେ 307 ନ ଲାଗି ତାଙ୍କୁ ସେମିତି ଥାନାରୁ ବେଲ୍ ଦିଆଯାଉଛି। ତା ପାଇଁ ଆମେ ପ୍ରତିରୋଧ କରୁଛୁ ଏବଂ ଯିଏ ରମେଶ ଜେନା ଏବଂ ତାଙ୍କର ପୁଅ ମୁଖ୍ୟ ଆକ୍ୟୁଜ୍ ତାଙ୍କୁ ତୁରନ୍ତ ଗିରଫ ନ କଲେ ଗଣତନ୍ତ୍ର ଧ୍ୱଂସ ହେବ। ଏଥିପାଇଁ ଆମେ ନିବେଦନ କରୁଛୁ ପୋଲିସ ସରକାରଙ୍କୁ, ପୋଲିସ ମାନଙ୍କ ମାଧ୍ୟମରେ ସରକାରଙ୍କୁ ଆମର ସରକାର ଏବେ ହେବ ଏବଂ ଯୋଉଟା ନ୍ୟାୟ ନ୍ୟାୟ ଏବଂ ତାଙ୍କର ଦିଆଯାଉ ବୋଲି ମୁଁ ପୋଲିସଙ୍କ ପାଖରେ ପ୍ରାର୍ଥନା ବି ମଧ୍ୟ କରୁଛି। ଏମିତି ଆମେ ଆନ୍ଦୋଳନରେ ବସିବୁ ଯେପର୍ଯ୍ୟନ୍ତ ଇଏ ନ ହେଇଛି ଆମେ ବସିବୁ ବୋଲି ଆଶା କରୁଛୁ। ଭାରତୀୟ ଜନତା ପାର୍ଟି ତରଫରୁ 48 ଘଣ୍ଟା ଭିତରେ ମୁଖ୍ୟ ଅଭିଯୁକ୍ତଙ୍କୁ ଆରେଷ୍ଟ କରିବା ପାଇଁ ଆମେ ଆପଣଙ୍କ ମାଧ୍ୟମରେ ଜଣାଇଥିଲୁ, ଲିଖିତ ମଧ୍ୟ ଜଣାଇଥିଲୁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ଏଥିରେ ପୋଲିସର ନିରପେକ୍ଷତାର ପ୍ରକାଶ ହେଉଛି, ଆମକୁ ଲାଗୁଛି ବିଜୁ ଜନତା ଦଳ ସହିତ ମିଶିକି ପୋଲିସ ଅଛି। ସେଥିପାଇଁ ଏ କଥାର ତୁରନ୍ତ ସମାଧାନ ଏବଂ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିବା ଏବଂ ପୋଲିସ ତାର ନିରପେକ୍ଷତା ପ୍ରକାଶ କରୁ ଏ କଥାରେ ଆଜି ଭାରତୀୟ ଜନତା ପାର୍ଟି ସାଲେପୁର ଥାନା ଘେରାଉ କରିଛି। ଯେପର୍ଯ୍ୟନ୍ତ ପୋଲିସ ଅଧିକାରୀ ତାଙ୍କର ବାସ୍ତବ ଦାୟିତ୍ୱକୁ ନିର୍ବାହନ କରିବେ ଏ ଆନ୍ଦୋଳନ ଜାରି ରହିବ। ଆପଣଙ୍କର ନୂଆ ସକାଳର ନୂଆ ସୂର୍ଯ୍ୟ ହୋଇସାରିଛି, ରାଜ୍ୟରେ ସରକାରର ପରିବର୍ତ୍ତନ ହୋଇସାରିଛି। ବର୍ତ୍ତମାନ ଯେଉଁମାନେ ବି ସେ ପ୍ରକାର ଭିନ୍ନ କାର୍ଯ୍ୟରେ ଲିପ୍ତ ଥିଲେ, ମୁଁ ତ ଆପଣଙ୍କ ମାଧ୍ୟମରେ ନିବେଦନ କରିବି ତୁରନ୍ତ ସଜାଗ ହୋଇଯାଆନ୍ତୁ। ସେ କଲେକ୍ଟର ହୁଅନ୍ତୁ, ପୋଲିସ ଅଧିକାରୀ ହୁଅନ୍ତୁ, କେହି ଆଇନର ଉର୍ଦ୍ଧ୍ୱରେ ନୁହନ୍ତି, ଜନମତର ଉର୍ଦ୍ଧ୍ୱରେ ନୁହନ୍ତି। ଜନସାଧାରଣ ଜନମତ ଭାରତୀୟ ଜନତା ପାର୍ଟିର ସପକ୍ଷରେ ଲୋକମାନେ ବିଜୁ ଜନତା ଦଳକୁ ବହିଷ୍କାର କରିସାରିଛନ୍ତି। ସେଥିପାଇଁ ମଧ୍ୟ ସେମାନେ ସେ ଅହଙ୍କାର ଆଉ ସେ ଆତ୍ମଗର୍ବ ଏବଂ ଆଇନକୁ ନିଜ ହାତରେ ନେବା ପାଇଁ ଚେଷ୍ଟା ନ କରି ଆଇନକୁ ତା ବାଟରେ ଯିବା ପାଇଁ ଦିଅନ୍ତୁ, ନିରପେକ୍ଷତା ଅବଲମ୍ବନ କରନ୍ତୁ, ଏତିକି ନିବେଦନ କରିଛି।